ବ୍ରାହ୍ମଣୀ ନଦୀ ବଡ଼ ନଦୀ ତ ବଡ଼ ନଦୀ ଖାଲି ମାଛ ଯେ ମାଛ। ଜାଲ ଅଡ଼ା ଚାଲିଛି। ଟାଇମିଂ ଟା କେତେବେଳେ ମାଛର ଟାଇମିଂ ଟା 5:30 କାକା କେତେବେଳେ ମାଛର ଟାଇମିଂ ଟା 9:30। ମାଛ ଧରିବାକୁ ହେଲେ ଯୋଗାଯୋଗ କରିପାରିବେ ନା ନାଇଁ ଲୋକ ଭିଡ଼ିଓ ମାଧ୍ୟମରେ? ଟ୍ରେନିଂ କେତେବେଳେ ରହିବ? ଚାର୍ଜେସ୍ ରହିବ ନା ନାଇଁ? ଚାର୍ଜେସ୍ ଫ୍ରି, ଖାଲି ଟିକେ ସାଙ୍ଗ ଦେବା କଥା ଆଉ। ଜାଲ ଛଡ଼ା ଛୁଡ଼ି ନା ସେ ଢଣ୍ଡ ସାପ ଛଡ଼େଇବେ? ହଉ ହଉ ହଉ, ଯୋଉ ସାଙ୍ଗମାନେ ମାଛ ଧରିବାକୁ ଚାହୁଁଥିଲେ କଣ୍ଟାକ୍ଟ ନମ୍ବର କରିବେ, କଣ୍ଟାକ୍ଟ ନମ୍ବର ଦେଇଦେବୁ, ମେନସନ୍ କରିଦେବୁ। ଆଉ ଆମ ସେପଟେ ରାଉଳ ଭାଇ ଅଛନ୍ତି, ସିଏ ପୁରା ଧୁରନ୍ଧର, କିଏ